ହ୍ୟାଲୋ ଏଭ୍ରିୱାନ୍, ସୀମା ଓଡ଼ିଆ କିଚେନ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ସୁନ୍ଦର ସୁଆଦିଆ ଗୋଟେ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ମୁଁ ଏଠି ଆପଣଙ୍କୁ ଦେଖେଇଛି ଯେଉଁ ଯେଉଁ ପରିବା, ଆପଣ ଆପଣ ମନପସନ୍ଦର ପରିବା ବି ମଧ୍ୟ ଆଡ଼୍ କରିପାରିବେ, ବଟ୍ ଏତିକି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସବୁ ପରିବାକୁ ଭଲ ଭାବରେ କାଟିକି, ଧୋଇକି ତାକୁ ସାଲୋ ଫ୍ରାଏ କରିପାରିବେ, ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ବଟ୍ ମୁଁ ଏଠି ତାକୁ ସାଲୋ ଫ୍ରାଏ ହିଁ କରିଛି। ଏଠି ଦେଖନ୍ତୁ, ଫ୍ରାଏ ହେଇସାରିଛି। ତାପରେ ଆପଣ ଏଠି କ'ଣ କରିବେ ନା, କରେଇରେ ଆପଣଙ୍କର ଯେତିକି ତେଲ ଥିବ, ଆଉ ଯଦି ଦରକାର ହେବ 2 ଚାମଚ ତେଲ ହିଁ ଦେବେ, ଅଧିକ ଦେବେ ନାହିଁ, 2ରୁ 3 ଚାମଚ। ଅଳ୍ପ ଟିକେ ଜିରା ଆଉ କଞ୍ଚା ଲଙ୍କା 2ରୁ 3ଟା ଦେବେ ଆଉ ଟମାଟୋ ଗୋଟେ ଦେବେ। ତାପରେ ଆପଣ ତାକୁ ଭଲସେ ଟିକେ ଫ୍ରାଏ କରିନେବେ। ତାପରେ ଆପଣ ଇଏ ଟିକେ ଫ୍ରାଏ ହେଇଗଲା ପରେ ଆପଣ ରଖିଥିବା ମସଲାକୁ ଏଠି ଆଡ଼୍ କରିବେ। ଏଥିରେ ମୁଁ ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ବିରିୟାନୀ ମସଲା ଆଡ଼୍ କରିଛି। ଆକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ। ଯେତେବେଳେ ଏମିତି ମସଲା ଭଲ ଭାବରେ କଷି ହେଇଯିବ ଆଉ ଅଏଲ୍ ଉପରକୁ ଆସିଯିବ, ସେଥିରେ ଆପଣ ଧନିଆ ପତ୍ର ଆଉ କିଛି କଟା ଲଙ୍କା ଏଠି 1ରୁ 2ଟା ଆଡ଼୍ କରିଦେବେ। ଆଉ ଯେଉଁ ପରିବାକୁ ଆପଣ ସାଲୋ ଫ୍ରାଏ କରିକି ରଖିଥିବେ, ଏଠି ଆପଣ ଏଠି ଆଡ଼୍ କରିଦେବେ। ଭଲ ଭାବରେ ସବୁକୁ ମିକ୍ସ କରିକି କିଛି ସମୟ ପାଇଁ ତାକୁ ଛାଡ଼ିଦେବେ। ବେଶୀ ପରିବାକୁ ସିଝେଇବେ ନାହିଁ, ଜଷ୍ଟ ହାଲକା ହାଲକା ପରିବା ସିଝିଗଲା ପରେ ଆପଣ ସେପଟେ ଭାତକୁ ଭଲ ଭାବରେ କରିକି ରଖିଦେଇଥିବେ। ତ ତାପରେ ଏଠି ଭାତକୁ ସବୁ ଦେଇ ଦେଇକି ଆଉ ଟିକେ ଧନିଆ ପତ୍ର ଆଉ ଟିକେ ବିରିୟାନୀ ମସଲା ଏଠି ଆଡ଼୍ କରି ଦେବେ ଫ୍ଲେଭର୍ ପାଇଁ। ତ ଚାହିଁଲେ ଆଡ଼୍ କରିପାରିବେ। ଏଥରକ ବିରିୟାନୀ ବନିକି ରେଡ଼ି ହେଇଗଲା। ଆପଣ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।